ବିଜୁଳି ଉପଭୋକ୍ତାଙ୍କ ମୁଣ୍ଡରେ ଚଡ଼କ। କରୋନା କାଳରେ ଅତିରିକ୍ତ ବିଜୁଳି ବୋଧ ଉପଭୋକ୍ତାଙ୍କ ଉପରେ ଲଦି ଦେଇଛନ୍ତି ରାଜ୍ୟ ସରକାର। କେବଳ ଏତିକି ନୁହେଁ, ଏଥିସହିତ ନିଶ୍ଚିତ ଭାବରେ ଦେଖିପାରୁଥିବେ ରାଜ୍ୟରେ ଅଗୋଚିତ ବିଦ୍ୟୁତ୍ କାଟ ଏବଂ ଲୋ ଭୋଲ୍ଟେଜ୍ ସମସ୍ୟା ପାଇଁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଲୋକଙ୍କ ପ୍ରସଙ୍ଗକୁ ମୁଦ୍ଦା କରି ଆଜି ନିଆଳି ଭାରତୀୟ ଜନତା ପାର୍ଟି ତରଫରୁ ନିଆଳିର ବିଭିନ୍ନ ଯେଉଁ ରହିଛି ବିଦ୍ୟୁତ୍ ଅଫିସ୍, ସେ ସମ୍ପର୍କରେ ବିଦ୍ୟୁତ୍ ଅଫିସ୍ ସମ୍ପର୍କରେ ବିକ୍ଷୋଭ ପ୍ରତିବାଦ ଧାରଣା ଜାରି ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ବିଜେପିର ତମାମ କାର୍ଯ୍ୟକର୍ତ୍ତାମାନେ। ଯଦି ଆମେ ନିର୍ଦ୍ଦିଷ୍ଟ ଭାବେ ଦେଖିବା, ବିଭିନ୍ନ ଘରୋଇ କମ୍ପାନୀ ଗୁଡ଼ିକ ଉପରେ ବହୁତ ବିଦ୍ୟୁତ୍ ଶୁଳ୍କ ବାକି ପଡ଼ିଛି, ତାପରେ ସେମାନଙ୍କ ଠାରୁ ବିଦ୍ୟୁତ୍ ଶୁଳ୍କ ଆଦାୟ ନ କରାଯାଇ ସାଧାରଣ ଲୋକଙ୍କୁ ସେ କ୍ଷତି ଭରଣା କରାଯାଉଛି, କେମିତି ଦେଖୁଛନ୍ତି ଘଟଣା? ଆଜି ସାରା ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଭାପତି ଡାକରାରେ ପ୍ରତି ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ପାଖକୁ ଗୋଟେ ମେମୋରାଣ୍ଡମ୍ ଯାଉଛି। ଏଥିରେ 10ଟା ଦାବି ଅଛି। ପ୍ରଥମ, ବିଦ୍ୟୁତ ଶୁଳ୍କ ଯେଉଁ ବଢ଼େଇଛନ୍ତି ସେଇଟା କମାଯାଉ। ଦ୍ୱିତୀୟ ହେଉଛି ଲୋ ଭୋଲ୍ଟେଜ୍ ଏବଂ ମନମୁଖୀ ଯେଉଁ କାଟୁଛନ୍ତି ସେଇଟା ଠିକ୍ କରାଯାଉ। ତୃତୀୟ ହେଉଛି ଆମର ଯେଉଁ କୃଷି କ୍ଷେତ୍ର ଯେଉଁ ଶୀତଳ ଭଣ୍ଡାର ପାଇଁ ଯେଉଁ ଚାଷୀମାନଙ୍କ ସମସ୍ୟା ଉପରେ ଯେଉଁ ଅଛି ସେଇଟା ଯେଉଁ ବଢ଼େଇଛନ୍ତି ସେଇଟା କମାଯାଉ। ପୁରୁଣା ବକେୟା ବିଲ୍ ବିନା ନୋଟିସ୍ରେ ଯେଉଁ ଲାଇନ୍ ବର୍ତ୍ତମାନ ଯେଉଁ ଟାଟା କମ୍ପାନୀ ନେଇଛି, ମନମୁଖୀ ଯାଇ ଲାଇନ୍ କାଟୁଛି, ତାକୁ ବନ୍ଦ କରାଯାଉ। ଚତୁର୍ଥ ହେଉଛି ଯେଉଁମାନେ ପୁରୁଣା ମିଟର ଲଗେଇବ, ବର୍ତ୍ତମାନ ମିଟର ସବୁ ଅକାମି ହୋଇଯାଇଛି, ସେ ଗୋଟେ ମିନିମମ୍ ଗୋଟେ ଲୋକର 3 ବଖରା ଘର, ସିଏ ଲୋକ 2 ଜଣ ଚଳିବାକୁ, 2 ବଖରା ଚଳିବାକୁ ତାଙ୍କର ମିନିମମ୍ ସେମାନେ 500 କେତେ ଟଙ୍କା ପକାଉଛନ୍ତି, ସେ 100 ଟଙ୍କା ବି ହେବ ନାହିଁ, ତାକୁ ନୂଆ ମିଟର ବସାଯାଉ। ଏବଂ ଯେଉଁ ଏଇ ଯେଉଁ ଟାଟା କମ୍ପାନୀ ଆସିଲା ପରେ ଯେଉଁ ପୁରୁଣା ଲୋକମାନେ ଅଛନ୍ତି ସେମାନଙ୍କୁ ବାହାର କରିଦେଇଛନ୍ତି, ସେମାନଙ୍କୁ ପୂର୍ଣ୍ଣ ନିଯୁକ୍ତି ଦିଆଯାଉ। ଏଇ ବିଭିନ୍ନ ଦୋଷ ଦେବା ଦାବି ଆମେ ରାଜ୍ୟପାଳଙ୍କ ନିକଟକୁ ପଠାଉଛୁ ଆମର କନିଷ୍ଠ ଯନ୍ତ୍ରୀଙ୍କ ମାଧ୍ୟମରେ, ସେ ଆସିବେ ଏଠୁ ଆମଠୁ ରିସିଭ୍ କରିବେ। ଯଦି ଏହାକୁ ପୂରଣ ନ କରନ୍ତି, ଆଗାମୀ 15 ଦିନ ଭିତରେ ଯଦି ପୂରଣ ନ କରନ୍ତି, ତାହେଲେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଆଜି ଆସିଛୁ। କେବଳ କର୍ମକର୍ତ୍ତା, ଏଠି କୌଣସି ଉପଭୋକ୍ତାଙ୍କୁ ଆମେ ଡାକିନୁ। ଦରକାର ପଡ଼ିଲେ ଏ ରାଜରାସ୍ତାକୁ ଆମେ ବନ୍ଦ କରିବୁ, ଆଉ ଏ ସରକାରୀ ବିଦ୍ୟୁତ୍ ବିଭାଗ ଆମେ ଅଚଳ କରିଦେବୁ। ନିଶ୍ଚିତ ଭାବେ ପ୍ରତିକ୍ରିୟା ଦେଖୁଥିଲେ, ଭାରତୀୟ ଜନତା ପାର୍ଟି ତରଫରୁ 10 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଆମ ସହିତ ଅନ୍ୟ ଅନ୍ୟ କର୍ମୀ ମଧ୍ୟ ଅଛନ୍ତି, ଆପଣମାନେ କେମିତି ଦେଖୁଛନ୍ତି? ସାଧାରଣ ଲୋକମାନେ ଆପଣଙ୍କ ଏ ପ୍ରସଙ୍ଗ, ଆପଣ ଯେଉଁ ପ୍ରସଙ୍ଗ ନେଇ ଆଜି ଆସିଛନ୍ତି, ସାଧାରଣ ଲୋକମାନେ ଆପଣଙ୍କୁ କେତେ ସମର୍ଥନ କରୁଛନ୍ତି ପ୍ରସଙ୍ଗ? ପ୍ରଥମ, ଯେଉଁ ରାଜ୍ୟ ସରକାର 50 ପଇସା ଯେଉଁ ବୃଦ୍ଧି କରିଛନ୍ତି, ଇଏ ମାରଣା, ପେଟକୁ ମାରଣା ମାରୁଛନ୍ତି ଗରିବ ଖଟିକିଆ ଲୋକଙ୍କ ପେଟକୁ, ତେଣୁ କରିକି ବର୍ତ୍ତମାନ ବୋଝ ଉପରେ ଲଳିତା ବିଡ଼ା ନଦୀ ଦେଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସମୟରେ ଲୋକ ଖାଇବାକୁ ପାଉନାହାନ୍ତି, କିପରି ଇଲେକ୍ଟ୍ରିକ୍ ସମସ୍ୟା ସମାଧାନ କରିପାରିବେ? ବର୍ତ୍ତମାନ ମାନେ ଯେଉଁ ବୃଦ୍ଧି କରିଛନ୍ତି, ଦରକୁ ବୃଦ୍ଧି କରିଛନ୍ତି, ତାକୁ ହ୍ରାସ କରିବା ପାଇଁ ଆମର ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଆଜି ସାରା ରାଜ୍ୟରେ ସମସ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ ରାଜ୍ୟପାଳଙ୍କୁ। ଆମର ଦାବି, ଯଦି ରାଜ୍ୟ ସରକାର ଏହାକୁ ପ୍ରତ୍ୟାହାର ନ କରନ୍ତି, ଏ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନକୁ ଭାରତୀୟ ଜନତା ପାର୍ଟି, ନିଆଳି ବିଜେପି ଏହାକୁ ବଡ଼ ଧରଣର ରାଜରାସ୍ତାକୁ ଓହ୍ଲାଇବ। ତେଣୁ କରିକି ଆମେ ଏତିକି କହିକି ଆମେ ଆମର ବକ୍ତବ୍ୟ ଶେଷ କରୁଛୁ। ଗରିବ ଖଟିଖିଆ ଲୋକଙ୍କ ଉପରେ ସିଧାସଳଖ ବିଦ୍ୟୁତ୍ ଦର ବୃଦ୍ଧିର ପ୍ରଭାବ ପଡ଼ିଛି। ଆମ ସହିତ ବିଜେପିର ତମାମ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆପଣଙ୍କର ଦାବି ଯଦି ସରକାର ନ ମାନନ୍ତି, ତେବେ ଆଗାମୀ ଦିନରେ କାର୍ଯ୍ୟପନ୍ଥା, ଆନ୍ଦୋଳନ କାର୍ଯ୍ୟପନ୍ଥା କ'ଣ ରହିବ? ଆଗାମୀ ଦିନରେ ଯଦି ସରକାର ଆମ ଦାବି ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଲୋକ ସବୁ ଉପଭୋକ୍ତାଙ୍କୁ ନେଇକି ରାଜ୍ୟ ରାସ୍ତାକୁ ଆମେ ଓହ୍ଲାଇବୁ। ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ ହେବ, କାରଣ ବିଜେପି ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଯେତିକି ଅଛି ଆମ ଇଲେକ୍ଟ୍ରିକ୍ ଅଫିସ୍ ଅଛି, କନିଷ୍ଠ ଅଫିସ୍, ତାଙ୍କ ଜରିଆରେ ଆମେ ରାଜ୍ୟପାଳଙ୍କୁ ଦାୟୀପତ୍ର ବି ଦେଉଛୁ। ଏକଥା ପୂରଣ ନହେଲେ ଆମେ ରାସ୍ତାକୁ ନିଶ୍ଚୟ ଓହ୍ଲାଇବୁ, କାରଣ ଏଇ ଯେଉଁ ଟାଟା କମ୍ପାନୀକି ଦେଇଛନ୍ତି, ସେ ଟାଟା କମ୍ପାନୀ ପୁରୁଣା ବାକି ଏବେ ଆଦାୟ କରୁଛି। ଯଦି ପୁରୁଣା ଯେଉଁ ଲୋକମାନେ ଆଗରୁ ଆମ ଓଡ଼ିଶାର ଯେଉଁ ଭାଇମାନେ ସେଠି ମାନେ କାମ କରୁଥିଲେ ଠିକା ଶ୍ରମିକ ଭାବେ, ତାଙ୍କୁ ସେ ଏବେ ଛଟେଇ କରିଛି। ଯଦି ପୁରୁଣା ଲୋକଙ୍କୁ ତମେ କହୁଛି, ସେ ପୁରୁଣା ଲୋକଙ୍କୁ ମୁଁ ରଖିବିନି, ଯଦି ପୁରୁଣା ଲୋକଙ୍କୁ ତମେ ଛଟେଇ କରିବ, ତାହେଲେ ପୁରୁଣା ପଇସା ଆଦାୟ କରିବ କାହିଁକି? ତେଣୁ ଏ କଥାଟାକୁ ଆମେ ବିଜେପି ପ୍ରତିବାଦ କରୁଛି। ନିଶ୍ଚିତ ଭାବେ ପ୍ରତିକ୍ରିୟା ଦେଖୁଥିଲେ, ଯେମିତି ବିଜୁଳି ବିଭାଗର ଅନିୟମିତତା କଥା ଆସୁଛି। ଆମ ସହିତ ଆଉ କିଛି ବିଜେପିର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ ପଟେ ଦେଖିବା ଯେ ରାଜ୍ୟରେ ଯେତିକି ବିଦ୍ୟୁତ୍ ଉତ୍ପାଦନ ହେଉଛି ତାହା ବର୍ତ୍ତମାନ ସଫିସିଏଣ୍ଟ ଅଛି, ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ବଳକା ବିଦ୍ୟୁତ୍ ଆମେ ବିକ୍ରି କରୁଛୁ, ତାପରେ ମଧ୍ୟ ରାଜ୍ୟରେ ବିଦ୍ୟୁତ୍ ଦର ବୃଦ୍ଧି ହେଉଛି, କେମିତି ଦେଖୁଛନ୍ତି ଘଟଣା? ଓଡ଼ିଶାରେ ଗୋଟେ ପଙ୍ଗୁ ସରକାର ଚାଲିଛି, ତାଙ୍କର ବିଭିନ୍ନ ଯୋଜନା କରିକି ଇଲେକ୍ସନ୍ ବେଳେ ଆସିବା ଭୋଟ୍ ନେବା, କିନ୍ତୁ ସାଧାରଣ ଲୋକ ଯେଉଁ ଟାଟା କମ୍ପାନୀ ସେ ଦେଇଛନ୍ତି, ଟାଟା କମ୍ପାନୀ ସହ ତାଙ୍କର ହାତ ବାରିଶ ଅଛି। ଯେଉଁଟାକି ଗରିବ ଲୋକ, ସାଧାରଣ ଗରିବ ଏବେ ଯେଉଁ ବାହାରୁଛନ୍ତି, ଆପଣ ଶୁଣିଥିଲେ ପେଟ୍ରୋଲ ରେଟ୍ ବଢ଼ିଗଲା, ଆପଣ ଜାଣିଛନ୍ତି ଓଡ଼ିଶା ସରକାର ପେଟ୍ରୋଲ ଟ୍ୟାକ୍ସ କେତେ ନେଉଛନ୍ତି ଆଉ ସେଣ୍ଟର କେତେ ନେଉଛି?
ସେମିତି ଗୋଟେ ଇଲେକ୍ଟ୍ରି ଏଥିରେ ଓଡ଼ିଶା ସରକାରଙ୍କର ଏଠି ଉତ୍ପାଦନ ଓଡ଼ିଶା ରହୁଛି, ବାହାରକୁ ସପ୍ଲାଏ ହେଉଛି, ଯେଉଁ ଷ୍ଟେଟ୍ରେ ମାନେ ଆମଠାରୁ କିଣିକି ନେଉଛନ୍ତି ସେମାନେ ନେଉଛନ୍ତି ଶସ୍ତାରେ ଇନୁଟି ପିଛା, କିନ୍ତୁ ଓଡ଼ିଶାରେ ଇଲେକ୍ଟ୍ରି ଉତ୍ପାଦନ ହେଉଛି ଏଠି କିନ୍ତୁ ମାନେ ରେଟ୍ ବଢ଼େଇକି ନେଉଛନ୍ତି। ଏବଂ ସାଧାରଣ ଟିକେ ଯଦି ବର୍ଷା ହେଲା ବି ବେଙ୍ଗ ମୁତିଲେ ବି ଏଠି ଲାଇନ୍ କଟାଉଛି, ତେଣୁ ଆମର ଏହାର ପ୍ରତିବାଦରେ ନିହାଳି ନିର୍ବାଚନ ଛବି ମଲ୍ଲିକଙ୍କ ନେତୃତ୍ୱରେ ପ୍ରତ୍ୟେକ ଇଲେକ୍ଟ୍ରି ଅଫିସ କନିଷ୍ଠ ଯନ୍ତ୍ର କାର୍ଯ୍ୟ ଘେରାଉ କରାଯାଉଛି, ଦାବିପତ୍ର ଦିଆହଉଛି, ଯଦି ଏହାର ବିହିତ ପଦକ୍ଷେପ ନିଆଯାଏ ଆଗାମୀ ଦିନରେ ଦୃଢ ଭାବେ ଆମେ ଏଠି ଅନଶନ କରିବୁ ଏବଂ ଅଚଳ କରିବୁ ଇଲେକ୍ଟ୍ରି ଅଫିସ। ପ୍ରତିକ୍ରିୟା ଦେଖୁଥିଲେ ଯଦି ଆଗାମୀ ଦିନରେ ବିଜୁଳି କ୍ଷୟ ବୃଦ୍ଧି ନିଶ୍ଚିତ ଭାବରେ କମ୍ ନୁହେଁ ଯାହା ସାଧାରଣ ଲୋକଙ୍କ ପକେଟକୁ ବାଧୁଛି, ତେବେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟର ତମାମ ବିଦ୍ୟୁତ କାର୍ଯ୍ୟାଳୟକୁ ଘେରାଉ କରାଯିବା ସହିତ ଲୋକମାନଙ୍କୁ ଏହି ଆନ୍ଦୋଳନରେ ସାମିଲ କରାଯିବ ବୋଲି ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଛି। କଟକ ଜିଲ୍ଲା ନିଆଳିରୁ ଦେବବ୍ରତ ରାୟ, ଅର୍ଗସ ନ୍ୟୁଜ୍।